ସାହାଯ୍ୟ ଆସିକରି ଯେ ଆଇଡେଣ୍ଟିଫାଏ କରୁଛନ୍ତି ପ୍ରତ୍ୟେକ କେସ୍ରେ ତାକୁ ବିରତ ରୁହନ୍ତୁ। ବିବାଦରେ ଗୋପବନ୍ଧୁ ଦାସ। ସ୍ୱାଧୀନତା ଦିବସରେ ବିଧାୟକଙ୍କୁ କଳା ପତାକା ପଛରେ ଗୋପବନ୍ଧୁ। ପୁଣି ଗୋପବନ୍ଧୁଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସରକାରୀ ଅଫିସରେ ବାବୁଙ୍କ ଅବାଧ ପ୍ରବେଶ ଏବଂ ହସ୍ତକ୍ଷେପ। ରଙ୍ଗେଇଲୁଣ୍ଡା ବ୍ଲକରେ ଚାଲିଛି ଗୋପବନ୍ଧୁଙ୍କ ରାଜ। ଗୋପବନ୍ଧୁ ନେତା ନା ଅଫିସର ବୋଲି ଉଠିଲା ପ୍ରଶ୍ନ। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଏଥିରେ ଯେଉଁ ଗୋପବନ୍ଧୁ ସାର୍ ଆସିକରି ଯେ ଆଇଡେଣ୍ଟିଫାଏ କରୁଛନ୍ତି ପ୍ରତ୍ୟେକ କେସ୍ରେ ତାକୁ ବିରତ ରୁହନ୍ତୁ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ପାଖରେ ଗୋପବନ୍ଧୁ ଦାସଙ୍କ ବିରୋଧରେ ଫେରାଦ ହେଲେ ନିର୍ବାଚିତ ପଞ୍ଚାୟତ ସଦସ୍ୟ, ଯୁବ ନେତା ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ଅଭିଯୋଗ କଲେ ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ କାମରେ ବେଆଇନ ଭାବେ ହସ୍ତକ୍ଷେପ କରୁଛନ୍ତି ଗୋପବନ୍ଧୁ ଦାସ, ଏମିତିକି ବୈଠକରେ ବି ସାମିଲ ହେଉଛନ୍ତି। ବିଜେଡ଼ିରେ ସାମିଲ ହେବା ପାଇଁ ଧମକ ଦିଆଯାଉଛି। ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ନିର୍ବାଚିତ ପ୍ରତିନିଧି ଏବଂ ବିଜେପି ନେତା। ଗୋପବନ୍ଧୁ ଦାସ କିଏ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଗୋପବନ୍ଧୁ ଦାସ ସେ ଡେ ଟୁ ଡେ ମ୍ୟାଟରରେ ବ୍ଲକର ରଙ୍ଗେଲୁଣ୍ଡା ବ୍ଲକର ଇଣ୍ଟରଫିୟରେନ୍ସ କରୁଛନ୍ତି। କେଉଁ ଅଥରିଟିରେ ସିଏ ଆସୁଛନ୍ତି ଆଉ ଆଲ୍ PRI ମେମ୍ବରକୁ ଧରିକି ସମିତି ହଲ୍ରେ ମିଟିଂ କରୁଛନ୍ତି, ଆଉ ସବୋର୍ଡିନେଟ୍ ଅଫିସରଙ୍କୁ ଧରିକି ସେ କେଉଁ ଆଧାରରେ ବୈଠକ କରୁଛନ୍ତି, ଏଇଟା ଇଲିଗାଲ। ଡରଉଛନ୍ତି ବିଜେଡ଼ିରେ ବୋଲେ ନହେଲେ କରୁନୁ, କିଏ କେଉଁ ବିଜନେସ୍ଟି କରୁଛୁ ତାକୁ ଡରଉଛନ୍ତି ଅଫିସର ଲଗାଇ ତା ବିଜନେସ୍ ବନ୍ଦ କରିବା ପାଇଁ। ଆମ ଦଳରେ ମିଶ ନହେଲେ ହେବନି। ମଦବାଲା ଜମି ମାଫିଆ ଆଙ୍କାନ ଦ୍ୱାରା ଆତଙ୍କ ରାଜ୍ୟ ସୃଷ୍ଟି କରୁଛନ୍ତି। ଆମେ କହୁଛୁ ରାଜନୈତିକ ସମସ୍ତଙ୍କ ଗଣତାନ୍ତ୍ରିକ ଅଧିକାର ଅଛି, ଆମେ ଏତିକି ଅନୁରୋଧ କରୁଛୁ ବ୍ଲକ ପ୍ରିମିସେସ୍ ଭିତରେ ନ କରନ୍ତୁ। କିଏ ଏହି ଗୋପବନ୍ଧୁ ଦାସ? ସ୍ୱାଧୀନତା ଦିବସରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କଳା ପତାକା ପ୍ରଦର୍ଶନ ପଛରେ ଗୋପବନ୍ଧୁଙ୍କ ନିର୍ଦ୍ଦେଶ ଥିବା ଚର୍ଚ୍ଚା ହେଉଛି। ଭାଇରାଲ ଅଡିଓ ପରେ ଏନେଇ ପ୍ରଶ୍ନ ବି ଉଠିଛି। ତେବେ ବଡ଼ ପ୍ରଶ୍ନ, କାହିଁକି କଳା ପତାକା ପ୍ରଦର୍ଶନକାରୀଙ୍କ ବିରୋଧରେ ହେଉ ନାହିଁ ଆକ୍ସନ? ରଙ୍ଗେଇଲୁଣ୍ଡା ବ୍ଲକରେ ହସ୍ତକ୍ଷେପ କିଭଳି କରୁଛନ୍ତି ଗୋପବନ୍ଧୁ? କିଏ ଦେଇଛି ସାହସ? ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରୁ ବହିଷ୍କାର ହେବା ପରେ ଗୋପାଳପୁରରେ ଗୋପବନ୍ଧୁ ତାଙ୍କ ପତିଆରା ବଢ଼ାଇ ଚାଲିଛନ୍ତି। ଆଗକୁ ଯଦି ଏମିତି ଘଟେ ତେବେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ। ମୁଖ୍ୟମନ୍ତ୍ରୀଙ୍କ OSD ବୋଲାଉଥିବା ଗୋପବନ୍ଧୁ ଦାସ ଜଣେ ସିଏ ଆସିକି ବ୍ଲକ ପ୍ରଶାସନିକ ସେବା କ୍ଷେତ୍ରରେ ହସ୍ତକ୍ଷେପ କରୁଛନ୍ତି। ପ୍ରକୃତରେ ଆମେ ଏବେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛୁ ଯେ ସିଏ ନେତା ନା ଅଫିସର। ସମସ୍ତ PRI ମେମ୍ବରମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତରେ ସିଏ ନେତା ନା ଅଫିସର। ତେବେ ବାବୁ ଗୋପବନ୍ଧୁଙ୍କ ଏ କି ଭଳିଆ ପତିଆରା? ବ୍ଲକ ଅଫିସରେ କାହିଁକି ଏ ଅବାଧ ପ୍ରବେଶ? କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ? ଅଭିଯୋଗ ପରେ ଚେତିବ କି ଜିଲ୍ଲା ପ୍ରଶାସନ? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।